भद्रक यात्रा रे अश्लील नाच को विरोध यात्रा रे मेलोडी मझे जोता फिंगिले महिला किसी समय पर यात्रा बंद होता काली पूजा पर भद्रक जिले में यात्रा परेषण हो चरंपा अंचल राजनंदिनी यात्रा पार्टी पक्ष यात्रा परेषण चलती तेज अभिनेत्री रानी अश्लील नाच को विरोध कर दर्शकों मधु जन महिला नाचुवा अभिनेत्री को जोता फिंगी परे निजे मंच उपर चढ़ी जाइए महिला यापर कि समय पर बंद रही यात्रा आयोजक कमिटी सदस्य यात्रा पार्टी सदस्य बुझाचा करने यात्रा आरंभ होता ए संपर्क अधिक सूचना पाई रही आम प्रतिनिधि दीप्तिरंजन रही दीप्ति कौन घटी महिला जनक जो मंच उपर को चढ़िले जो नंदिनी यात्रा पार्टी पक्ष जो यात्रा परेषण चलता कौन घटला जो महिला जनक ये उत्त्यक्त ही मंच उपर को उठिले बुझासुझा करागला मैंने कौन घटना कौन एक्जाक्टली देखिए भद्रक ऐतिहासिक काली पूजा बर्तमान भद्रक चली रही है चरमपा अंचल देखिए यात्रा पार्टी समेत मीना बाजार एवं विभिन्न दुकान बाजार पड़ी रही है देखिए जो यात्रा पार्टी पड़ी राजनंदिनी तार ये हूँ गत काल घटना गत काल रास्ता परेषण होता जत्रार जो मेलोडी कार्यक्रम आगुरी कर निहती भाव में काली पूजा पाई भद्रक जिले में यात्रा परेषण होता किंतु से अश्लील नृत्य को विरोध करते जड़े महिला एवं मेलोडी मझे से जोता फिंगी एवं जोता फिंगी मंच उपरको चढ़ी जाइए यह किस समय यात्रा को बंद कर आयोजक एवं यात्रा पार्टी जो मैंने रही कार्यकर्ता सहित आलोचना करते बुझासुझा पर यात्रा आरंभ होता जहाँ सूचना रही आपण देखुं दृश्य महिला जनक कि भाव में मंच उपर चढ़ी जाए कार्यकर्ता सहित आयोजकों सहित बेस जुक्तितर्क करते घटना को ले कि भाव जो रही अभिनेत्री जनक से कि भाव में अश्लील नृत्य परेषण करते कारण यात्रा गोटे ओपन पेंडाल और ए शताधिक लोक देखी था बस यात्रार लाइव परेषण करना एडिट थाए ना कौन से प्रकार कर थाए तेणु बोध हुए महिला जनक यह नृत्य को विरोध कर आपको विरोध करते कि जड़े अभिनेत्री उपरको जोता माड़ केूर जुक्तिसंगत एने निजे राणी प्रियदर्शिनी जहाँ उपरको महिला जनक जोता फिंगी आम साथ जोड़ी राणी मैडम आपन को स्वागत करोचना को कौन घटना घटला मैडम यो जात्रा परेषण होता आप नृत्य परेषण करते जड़े कलाकार हिसाब से कौन एमती घटना घटला जो महिला जनक आप जोता फिंगापी पछेले सर्वप्रथम अर्गस न्यूज जैसे समस्त को नमस्कार करते मोर ओडावासी अच्छा मोर फैन मान अच्छे समस्त नमस्कार करो आलिगेसन टा उठी सीटा भेरी रंग आलिगेसन भेरी रंग आलिगेसन उठी भेरी भेरी रंग आलिगेसन उठी कहीं मो डांस मो परफेक्ट थी मो सीमा भितर थी आो सीमा मुझे क्रस करी पांच हजार दर्शक थे जड़े दर्शक नीले पांच हजार दर्शक थे पांच हजार दर्शक भितर लेडीज भी जड़े नीले हजार लेडीज थे झील मानने मानने झील थे माँ थे मौसी थे भौणी थे सब प्रकार थे मैं लेडीज थे मुझे गोटे प्रथम सर्वप्रथम लेडीज मुझ सीमित भितर डांस करती हटात से लेडीज डाकि कौन कला कौन नहीं मुझे तो देखनी अवश्य कौन कले कि मो डांस मरी जाइए लोक मैंने मो डांस झुमुले कौन एक्जाक्टली महिला जनक अभियोग कले मंच उपर को चढ़ी आसे आपको जोता माड़ा कले कौन थोड़ा अभियोग नहीं आसीथिबे आपन जो कहो निज सीमा भीतर थिले कौन माने से कौन एक्जाक्टली एलिगेशन आनछन्ते एलिगेशन किछे मते लगे माने मु एलिगेशन कोन लगे मु तो मो डांस करथले से तंगर कोन फिंगाफिंगी कले कोन माने सेटा मु तो जे मु नजर देनी मु मो डांस पे फोकस करी मो डांसिंग करथले पटाक से लागी गले कोन पई लागी गले काहा समस्त मोर रुचि समान नै समस्त मते भलो पाइबे ता माने तो किछि नै आ उसे तंगर कोन तंगो मत तंकर ये सब कौन थी मुझे जानी बट मो जगार ही डाइट अच्छी मो डाइट परफॉर्मेंस करी आपठ जिते दर्शक थे समस्ते मो डांस रे झुमुले एंजॉयिंग करुले कौन सी गोटे दर्शक नए मो डांस को अप्रेस करुले कि समस्ते सपोर्ट करुले
ଠିକ ଅଛି, ଆପଣ ଡାନ୍ସ କରୁଥିଲେ, କାରଣ ଦେଖନ୍ତୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଲୋକ ଯାଇଥିଲେ, ଦର୍ଶକ ଯାଇଥିଲେ, ସେମାନେ ମଧ୍ୟ ଏଣ୍ଟରଟେନମେଣ୍ଟ ସେମାନଙ୍କର ହେଉଥିଲା, ଆପଣ ମଧ୍ୟ ସେମାନଙ୍କର ଏଣ୍ଟରଟେନ୍ କରାଉଥିଲେ, ନୋ ଡାଉଟ୍ ଗୋଟେ ଆପଣ କଳାକାର ହିସାବରେ ଆପଣଙ୍କ ଜାଗା ଠିକ୍, କିନ୍ତୁ ବୋଧହୁଏ ମହିଳା ଜଣଙ୍କର ଅଭିଯୋଗ ଏତିକି ରହିଥିଲା ଯାହା ମୁଁ ଗେସ୍ କରିପାରୁଛି, ଏକ୍ଜାକ୍ଟଲି ମୁଁ ତ ତାଙ୍କ ଅଡ଼ିଓ ଶୁଣିନି କିମ୍ବା ତାଙ୍କର ଅଭିଯୋଗ ଏପର୍ଯ୍ୟନ୍ତ ଆମର ହସ୍ତଗତ ହୋଇନି କି ସେ କ'ଣ କହୁଛନ୍ତି, କିନ୍ତୁ ତାଙ୍କର ଅପୋଜ୍ ଯାହା ରହିଥିବ, ବୋଧହୁଏ ମୁଁ ଯାହା ଭାବୁଛି କି ଯେଉଁ ମାସ୍ ଅଡିଏନ୍ସରେ ଆପଣ ଯେଉଁ ପୋଷାକ ପିନ୍ଧିଛନ୍ତି ବା ଯେଉଁଭଳି ଭାବରେ ଅଶ୍ଳୀଳ ନୃତ୍ୟ ପର୍ଟିକୁଲାରଲି ଯେଉଁ ଅଭିଯୋଗ ଆସିଛି ସେ ନୃତ୍ୟକୁ ସେ ବିରୋଧ କରିଛନ୍ତି। ଢେରି ରଙ୍ଗ ଆଲିଗେସନ ଲଗେଇଛନ୍ତି ଆପଣ ନିଜେ ଦେଖନ୍ତୁ, ଏଇ ଯୋଉ ମିଛ ଆଲିଗେସନ ଲଗେଇବାଟା ଗୋଟେ ଆର୍ଟିଷ୍ଟ ଉପରେ କେତେ ଦୂର ଠିକ, କେତେ ଦୂର ଯୁକ୍ତିଯୁକ୍ତ ଆପଣ ନିଜେ କୁହନ୍ତୁ। ସମାନ ମୋହନ ଭାଇ ବହୁତ ଦର୍ଶକ ଦେଖୁଛନ୍ତି, ବି ମୋର ଭିଜୁଆଲ ବି ଆପଣ ମାନେ ସବୁ ନ୍ୟୁଜରେ ବଜାଉଛନ୍ତି, ଆପଣ ସବୁ ଦର୍ଶକ ମାନେ ସେ ହିଁ ମାନେ କହିବେ ଯେ ମୁଁ ଫ୍ୟାସନ ମାନେ ଏଇ ସବୁ ମିଛ ଆଲିଗେସନ ଲଗେଇବାଟା କେତେ ଦୂର ଠିକ, ମାନେ ବିନା ମିଛ ଆଲିଗେସନ ମୁଁ ଗୋଟେ ମୁଁ କପଡ଼ାରେ ଦେଖନ୍ତୁ, ମୋ ଡ୍ୟାନ୍ସ ରେ ଦେଖନ୍ତୁ, ମୋ ସ୍ୱାଧୀନତା ଭିତରେ ମୋ ଡ୍ୟାନ୍ସ କରିଛି କି କ'ଣ ନାହିଁ ଆପଣ ଦେଖନ୍ତୁ ସର୍ବପ୍ରଥମେ। ଆଚ୍ଛା ଠିକ ଅଛି ମ୍ୟାଡମ, ନାନୀ ମ୍ୟାଡମ ଆପଣ ଆପଣଙ୍କ ପକ୍ଷ ରଖିଲେ, ଆପଣ କହୁଛନ୍ତି ଆପଣଙ୍କ ଠିକ, ଆପଣ ଆପଣଙ୍କ ଜାଗାରେ ଠିକ ରହିଛନ୍ତି ଜଣେ କଳାକାର ହିସାବରେ। ମ୍ୟାଡମ ରାନୀ ମ୍ୟାଡମ, ଆପଣଙ୍କ ଉପରକୁ ଯିଏ ଜୋତା ଫିଙ୍ଗିଛନ୍ତି ମନ୍ଦାକିନୀ ମ୍ୟାଡମ, ସେ ବି ଆମ ସହିତ ଫୋନ ଲାଇନ୍ରେ ଅଛନ୍ତି। ଏକ୍ଜାକ୍ଟଲି କ'ଣ ତାଙ୍କର ଅସୁବିଧା ହେଇଥିଲା, କାହିଁକି ସେଭଳି ବିରୋଧ କରିଥିଲେ, ତାଙ୍କର ବି ପକ୍ଷ ଶୁଣିନେବା, କାରଣ ଆପଣ ଆପଣଙ୍କ କଥା କହିଲେ। ଏବେ ମନ୍ଦାକିନୀ ମ୍ୟାଡମ ଆପଣଙ୍କୁ ସ୍ୱାଗତ କରୁଛି। ମନ୍ଦାକିନୀ ମ୍ୟାଡମ କ'ଣ ଘଟଣା ଘଟିଲା, ଜଣେ କଳାକାର ହିସାବରେ ସେ ତାଙ୍କର ନୃତ୍ୟ ପରିବେଷଣ କରିଥିଲେ ଏବଂ ସେଠି 5000 ଦର୍ଶକ ଥିଲେ ବୋଲି ନିଜେ ବି ରାନୀ କହୁଛନ୍ତି, ସମସ୍ତେ ମଧ୍ୟ ତାଙ୍କ ନୃତ୍ୟକୁ ମାନେ ଏନ୍ଜୟ କରୁଥିଲେ, କ'ଣ ଅସୁବିଧା ଘଟିଲା ଯେ ଆପଣ ଚପଲ ବା ଜୋତା ମାଡ଼ କରିବା ପାଇଁ ପଛେଇଲେନି, କ'ଣ ଘଟିଲା ମ୍ୟାଡମ? ଆଜ୍ଞା ନମସ୍କାର, ଆଜ୍ଞା ଦର୍ଶକ ମାନଙ୍କୁ ମଧ୍ୟ ନମସ୍କାର। ଆମେ ଯାତ୍ରା ଦେଖିବାକୁ ଯାଇଥିଲୁ, ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ବି ଇଚ୍ଛା ଥିଲା ବୋଲି ଆମେ ଯାଇଥିଲୁ। ତେଣୁ ସେ ଗୋଟେ ଡ୍ୟାନ୍ସ ହେଲା ଆମର ରେକର୍ଡ ଡ୍ୟାନ୍ସ ଫାର୍ଷ୍ଟ ଟାଇମ୍, ତାପରେ ପପୁ ଭାଇ ଆସିଲେ, ତାପରେ ବାହାରିଲେ ଆମର ସେ ଡ୍ୟାନ୍ସ କଲେ। ଡ୍ୟାନ୍ସର ଯୋଉ ମାନେ ସାର ଅଂଶରେ ଦେଖିବାକୁ ଗଲେ ସେ ଡ୍ୟାନ୍ସ ନଥିଲା। ଆଚ୍ଛା କ'ଣ ଥିଲା ତାହେଲେ? ସେଟା ମାନେ ଅଶ୍ଳୀଳ ବକ୍ସ ପ୍ରଦର୍ଶନ ଥିଲା। ଆଚ୍ଛା ସେଥିପାଇଁ ମୁଁ ଉଠିଲି, ନହେଲେ ମୁଁ ଧୈର୍ଯ୍ୟଚ୍ୟୁତ ହେଇନଥାନ୍ତା। ଆଚ୍ଛା ସେଠି ତ ଆହୁରି ବି ଦର୍ଶକ ଥିଲେ ମ୍ୟାଡମ, ଆକୁ ତ ସମସ୍ତେ ଏନ୍ଜୟ କରୁଥିଲେ, ଆପଣଙ୍କୁ କାଇଁ ଲାଗିଲା କି ମାନେ ଅଶ୍ଳୀଳତା କ୍ରସ କରିଗଲି ମ୍ୟାଡମ? କ'ଣ ମୁଁ ଅଶ୍ଳୀଳତା କ୍ରସ କରିଲି? ମୁଁ ତ ଡ୍ୟାନ୍ସ କରୁଥିଲି, ଲୋକମାନେ ଝୁମୁଥିଲେ, ସମସ୍ତେ ମୋ ଗୀତକୁ ମୋ ଡ୍ୟାନ୍ସକୁ ଏନ୍ଜୟ କରୁଥିଲେ, ସମସ୍ତେ ଛିଡ଼ା ହେଇକି ଡ୍ୟାନ୍ସକୁ ଏନ୍ଜୟ କରୁଥିଲେ, ସିଏ ବି ଝୁମୁଥିଲେ, ମୋ ସହିତ ନାଚୁଥିଲେ, ମୁଁ କ'ଣ ଅଶ୍ଳୀଳତା କ୍ରସ କରିଗଲି ମ୍ୟାଡମ? ଆପଣ ସେ ଭିଜୁଆଲ ଦେଖନ୍ତୁ, ଭଲସେ ଦେଖନ୍ତୁ, ବିନା ମାନେ ଦେଖିଲି ମ୍ୟାଡମ ରାନୀ ମ୍ୟାଡମ ଆପଣଙ୍କ ଅଭିଯୋଗକୁ ଖଣ୍ଡନ କରୁଛନ୍ତି, ସେ କହୁଛନ୍ତି ସେ କୌଣସି ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରୁନାହାନ୍ତି, ତାଙ୍କ ନୃତ୍ୟକୁ ଏନ୍ଜୟ କରୁଥିଲେ ଦର୍ଶକ। ମନ୍ଦାକିନୀ ମ୍ୟାଡମ ଆଜ୍ଞା ଯୋଉ ଝୁମୁଥିଲେ କହୁଛନ୍ତି, ବଡ଼ଝର 20-30 ପିଲା ଯୋଉ ନାଚୁଥିଲେ, ଆଉ ଚୁପଚାପ ବସିକି ମାନେ କହୁଥିଲେ ଦେଖ କେମିତି ନାଚୁଛି, ସିଏ କହୁଛି ଦେଖ ଟୁପଟାପ ଟୁପଟାପ ମୁଁ ପୁରା। ଗୋଟେ କଥା ମତେ କହିଲେ, ଜଣେ ମହିଳା ହିସାବରେ ଆପଣଙ୍କୁ ମାନେ ରାନୀ ମ୍ୟାଡମ ବି ଗୋଟେ ମହିଳା, ଆପଣ ମଧ୍ୟ ମହିଳା, ଜଣେ ମହିଳାଙ୍କୁ ପୁରୁଷ ମାନେ ଏଭଳି ଆକ୍ଷେପ କରିବାଟା ଆପଣଙ୍କୁ କଷ୍ଟ ଦେଲା ନା ପ୍ରକୃତରେ ରାନୀ ମ୍ୟାଡମ ତାଙ୍କର ଲିମିଟ କ୍ରସ କରିଯାଇଥିଲେ? ସମାଜରେ ପ୍ରଶ୍ନ ଏକଦମ ସିଧା, ମନ୍ଦାକିନୀ ମ୍ୟାଡମ ମୋ ପ୍ରଶ୍ନ ଏକଦମ ସିଧା, ରାନୀ ମ୍ୟାଡମ ଟିକେ ଅଟକେଇବି, ରାନୀ ମ୍ୟାଡମ ଟିକେ ରହିଯାନ୍ତୁ, ମୁଁ ଆପଣଙ୍କ ପାଖକୁ ଯିବି। ମନ୍ଦାକିନୀ ମ୍ୟାଡମ ମୋ ପ୍ରଶ୍ନ ଏକଦମ ଷ୍ଟ୍ରେଟ, କୋଉଟାକୁ ଆପଣଙ୍କୁ ଖରାପ ଲାଗିଲା, ଜଣେ ଝିଅ ବିଷୟରେ ପୁରୁଷମାନେ ଏଭଳି କଥାବାର୍ତ୍ତା ହେବା ଆପଣଙ୍କୁ କଷ୍ଟ ଦେଲା ଜଣେ ମହିଳା ହିସାବରେ, ନା ପ୍ରକୃତରେ ସେମିତି କିଛି ଅଶ୍ଳୀଳତା ଭର ରହିଥିଲା ଯୋଉଟାକୁ ଆପଣ ଦେଖି ପାରୁନଥିଲେ ବା ଅନ୍ୟମାନେ ତାକୁ ଦେଖିକି ବି ବିରୋଧ କରିପାରୁନଥିଲେ, କ'ଣ ମାନେ ଏକ୍ଜାକ୍ଟଲି କ'ଣ? ଏକ୍ଜାକ୍ଟ ଦୁଇଟା ହିଁ ମ୍ୟାଡମ ଠିକ, ଆଉ ଯୋଉମାନେ ଚୁପଚାପ ହଉଥିଲେ ସେମାନେ କହିପାରୁନଥିଲେ, ତାଙ୍କର ଯୋଉ ଡ୍ରେସ ର ଯୋଉ ନଗ୍ନତା ମାନେ ଦେଖିପାରୁଥିଲି ମୁଁ, ଯୋଉ ଅଶ୍ଳୀଳ ଡ୍ୟାନ୍ସ ଟା, ସେଇଟା ବି ମତେ ଗୋଟେ ଝିଅ ସାର, ମୁଁ ଗୋଟେ ନାରୀ, ଗୋଟେ ଝିଅଟା ଏମିତି ଆସିକି ନାଚୁ ମ୍ୟାଡମ, ଯଦି ମଞ୍ଚ ଉପରକୁ ଗଲେ ଆପଣ ପରବର୍ତ୍ତୀ ମୁହୂର୍ତ୍ତରେ ମଞ୍ଚ ଉପରକୁ ଯାଇକି ଯେମିତି ପାଟିତୁଣ୍ଡ କଲେ ବା ଏମିତି ହବାଟା ଉଚିତ ନୁହଁ ବୋଲି କହିଲେ, ତାହେଲେ ସେଟା ତ ପ୍ରଥମରୁ ବି କରିପାରିଥାନ୍ତେ ନା, ଆପଣ ଜୋତା ଫିଙ୍ଗେ ଯେ କାଇଁ କଥା କଲା, ଜୋତା କାଇଁ ଫିଙ୍ଗେ? ନା ଜୋତା ଗୋଟେ ଗୋଟେ ଟେକା ଫୋପାଡ଼ିଛି, ମୁଁ ଷ୍ଟେଜ୍ ଉପରକୁ ଫୋପାଡ଼ିଛି, ମାନେ ମୁଁ କହିବାକୁ ବା ଇଚ୍ଛା କରୁଥିଲି ଯେ ଝିଅ ଜାଣିପାରୁ ଏମାନେ ମତେ ବିରୋଧ କରୁଛନ୍ତି, ମୁଁ ଗୋଟେ ଛୋଟ ଟେକା ପକାଇଛି, ତାପରେ ଜୋତାଟେ ମୁଁ ପକାନି, ମୁଁ ଜୋତା ପିନ୍ଧିଛି, ମୋର ଭିଜୁଆଲ ଦେଖନ୍ତୁ, ମୁଁ ଜୋତା ପିନ୍ଧିଛି। ରାନୀ ମ୍ୟାଡମ ଆପଣଙ୍କ ପ୍ରତି ହେଉଥିବା ଖରାପ ଯୋଉ ମନ୍ତବ୍ୟ ଆସୁଥିଲା ଦର୍ଶକୀୟ ମହଲରୁ, ତାକୁ ମନ୍ଦାକିନୀ ମ୍ୟାଡମ ଟଲେଟ୍ କରିପାରିଲେନି, ତେଣୁ ଏହାକୁ ସେ ଏକ ମାଧ୍ୟମ ବୋଲି ଭାବିକି ଆପଣ ଗୋଟେ ଟେକା ପକାଇଲେ କି ତାକି ଆପଣ ଜାଣନ୍ତୁ? ଶୁଣନ୍ତୁ, ସିଏ ଯୋଉ ସର୍ବପ୍ରଥମେ କହିଲେ ମୁଁ ଗୋଟେ ନାରୀ, ମୁଁ ବି ଗୋଟେ ନାରୀ ଆଜ୍ଞା, ମୁଁ ବି ଗୋଟେ ନାରୀ, ମୁଁ ଗୋଟେ ଶିକ୍ଷିତ ଫ୍ୟାମିଲି ରୁ ବିଲଙ୍ଗ କରିଛି,
ମୁଁ ବି ଶିକ୍ଷିତ ଫ୍ୟାମିଲି, ମୋର ବି ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ବହୁତ ଭଲ, ବେଗରୀ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କିଛି ବି ମୋର ଖରାପ ନାହିଁ। କିନ୍ତୁ ଆପଣ ଦେଖନ୍ତୁ, ମୁଁ ଗୋଟେ ଆର୍ଟିଷ୍ଟ କମ୍ ମଡେଲ କମ୍ ସୋସିଆଲ ୱାର୍କର, ମୁଁ ଗୋଟେ ସୋସିଆଲ ୱାର୍କ କାମ କରୁଛି, ଲୋକମାନଙ୍କ ପାଖରେ ଦୁଃଖ ଦୁଃଖରେ ସାଥି ହଉଛି, ଲୋକଙ୍କ ପାଖରେ ପହଞ୍ଚୁଛି। ମୁଁ କେମିତି କଣ ଜାଣିନି, ମୁଁ ଶାଳୀନତା କୋଉଟା ଅଶ୍ଳୀଳତା କୋଉଟା, ମୁଁ ଶାଳୀନତା ଭିତରେ ରକ୍ଷା କରିବି ନା ଆଜ୍ଞା, ମୁଁ ଶାଳୀନତା କାହିଁ କ୍ରସ କରିବି। ମୁଁ ଆଇଟମ୍ କଥା ହେଇପାରେ, କିନ୍ତୁ ମୋ ଶାଳୀନତା ଭିତରେ ମୋ ଲିମିଟ୍ ଭିତରେ ମୁଁ ଅଛି, ମୋ ଲିମିଟ୍ କେବେ ବି କ୍ରସ କରିବି। ମ୍ୟାଡମ୍, ମନ୍ଦାକିନୀ ମ୍ୟାଡମ୍ଙ୍କ କଥା ଶୁଣିପାରିଲେନି ବୋଧେ? ମନ୍ଦାକିନୀ ମ୍ୟାଡମ୍ ସ୍ପଷ୍ଟ କହିଲେ କି ଆପଣଙ୍କ ବିରୋଧରେ ହେଉଥିବା ସେଠି ଯୋଉ ଆକ୍ଷେପ କରାଯାଉଥିଲା, ଆପଣଙ୍କ ନୃତ୍ୟ ପ୍ରଦର୍ଶନୀ କି ହଉ ନେଇକି ହଉ ବା ଆପଣଙ୍କ ପୋଷାକ ପିନ୍ଧାକୁ ନେଇକି ହଉ, ଯୋଉ ଆକ୍ଷେପ କରାଯାଉଥିଲା ତାକୁ ସେ ମହିଳା ହିସାବରେ ସହି ପାରିଲେନି, ଯୋଉଥିପାଇଁ ଆପଣଙ୍କୁ ସଜାଗ କରିବା ପାଇଁ ସେ ଏକ ଟେକା ଫୋପାଡ଼ି। ଶୁଣନ୍ତୁ ମ୍ୟାଡମ୍, ଯଦି ଆକ୍ଷେପ କରାଯାଉଥିଲା ସେଠି ସମସ୍ତେ ଉଠିଥାନ୍ତେ, ଓହୋ ହେଇଥାନ୍ତେ, କିନ୍ତୁ ସମସ୍ତେ କେହି ତ ଚୁପ୍ ରହିଥିଲେ, ଏନ୍ଜୟ କରୁଥିଲେ, ଦେଖୁଥିଲେ, ଏଣ୍ଟରଟେନମେଣ୍ଟ ହଉଥିଲେ, କେହି ତ କାଇଁ ଉଠି ପଦେ କହିଲେନି। ଆପଣ ହିଁ ଏକମାତ୍ର ମହିଳା ଯାହାକୁ କି ଏଇ ଦୃଶ୍ୟ ଦେଖିବା ପାଇଁ ଭଲ ଲାଗିଲାନି ବା କଷ୍ଟ ଦେଲା, ବାକି ମାନେ ତ ଖୁବ ଏଞ୍ଜୟ କରିଥିଲେ। ଗୋଟେ ଜଣ ମାନେ ମହିଳା ଉଠିଛି, ମତେ ହାତ ଧରିକି ଯିବା ପାଇଁ ଚାହିଁଛନ୍ତି, କମିଟି ମେମ୍ବର ମାନେ ତାଙ୍କୁ ଛଡେଇ ଦେଇନାହାନ୍ତି। ସବୁ ଦର୍ଶକ କହିଛନ୍ତି ଠିକ ହେଇଛି, ତାଳି ମାରିଛନ୍ତି, ମତେ ବି କହିଛନ୍ତି ମ୍ୟାଡାମ ତଳକୁ ଆସନ୍ତୁନି, ତାଙ୍କୁ ଏଇ କାମ କରିବାକୁ ଦିଅନ୍ତୁ, ଏଇ କଥା କହିଛନ୍ତି। ଜଣେ କଳାକାର ହିସାବରେ ସେ ତାଙ୍କ ପେଟ ପାଟଣା ପାଇଁ ହଉ ବା ସେ ତାଙ୍କର ପେଶା ଯାହା ସେ ହିସାବରେ ସେ ନୃତ୍ୟ ପ୍ରଦର୍ଶନ କରିଥିଲେ। ଆପଣ ନୃତ୍ୟକୁ ବିରୋଧ କରୁଛନ୍ତି ନା ଏକ୍ଜାକ୍ଟଲି ନୃତ୍ୟର ଯୋଉ ପୋଷାକ ପରିଧାନ କରୁଥିଲେ ତାକୁ ବିରୋଧ କରୁ ନାହିଁ? ତାହେଲେ ବିରୋଧ କାହାକୁ କରୁଛନ୍ତି? ତାହେଲେ ବିରୋଧ କାହାକୁ କରୁଥିଲେ? ବିରୋଧ କାହାକୁ କରୁଥିଲେ? ମୁଁ ବିରୋଧ କରୁଥିଲି ଦେହ ନ ଦେଖେଇବା ପାଇଁ, ଯୋଉଟା କି ପୋଷାକ ବାହାରି ନଥିଲା। ଆପଣ ନିଜେ ଦେଖନ୍ତୁ, ଭିଜୁଆଲ ଦେଖନ୍ତୁ, ମିଛ ଆଲିଗେସନ ବିଲକୁଲ ଲଗାନ୍ତୁ। ଆପଣ ଗୋଟେ ନାରୀ, ମୁଁ ଗୋଟେ ନାରୀ, ମୁଁ ଗୋଟେ ସେଲିବ୍ରିଟି, ଦେଖନ୍ତୁ ଆପଣ ଜଣେ କଳାକାର, କଳାକାରଙ୍କ ପ୍ରତି ଯଥେଷ୍ଟ ସମ୍ମାନ ମୋର ବି ରହିଛି, କିନ୍ତୁ ଗୋଟେ ସିଧା ପ୍ରଶ୍ନ, ଯାତ୍ରା ପେଣ୍ଡାଲ ଗୋଟେ ଓପନ, ଦେଖନ୍ତୁ ଗୋଟେ ମାସ୍ ଯୋଉ କହନ୍ତି ମାସ୍ କମ୍ୟୁନିକେସନ, ଗୋଟେ ଆପଣ ମାସ୍ ଯେମିତି କହିଲେ 5000 ଲୋକ ସେଠି ଥିଲେ, ହଁ 5000 ଲୋକ ଆପଣଙ୍କୁ ଲାଇଭ୍ ଦେଖୁଥିଲେ, ଆପଣ କୌଣସି ଥିଏଟରରେ ସେଠି ପ୍ରଦର୍ଶନୀ କରୁନଥିଲେ ବା କୌଣସି ଫିଲ୍ମ ହଲ୍ରେ ସେଠି ଚାଲୁନଥିଲା ବା କୌଣସି ଏଡିଟ୍ କରିବାର ବି ସୁଯୋଗ ନଥିଲା, ତ ଆପଣ ଲାଇଭ୍ ପରଫର୍ମାନ୍ସ କରୁଥିଲେ, ତ ଓଡ଼ିଶାର ଲୋକଙ୍କର ରୁଚି ବି ଆପଣ ଜାଣନ୍ତି, ତେଣୁ ସେ ଜାଗାରେ ରେକର୍ଡ ଡ୍ୟାନ୍ସରେ ଅଶ୍ଳୀଳ ନୃତ୍ୟ ହେଉଛି ଅଭିଯୋଗ ଆଜିର ନୁହେଁ, ବହୁ ଆଗରୁ ବି ବାରମ୍ବାର ଏମିତି ଅଭିଯୋଗ ହେଇ ଆସିଛି, ଏବଂ ଯେଉଁ ଗୋଟେ ଲାଇଭ୍ ପରଫର୍ମ ଆପଣ କରୁଛନ୍ତି ଏତେ ଲୋକଙ୍କ ଭିତରେ, ତ କିଛି ତ ଗୋଟେ ଡ୍ରେସ୍ରେ ଆପଣଙ୍କର ଶାଳୀନତା ରହିବା ଦରକାର ବୋଲି ଆପଣ ଅନୁଭବ କରିନାହାନ୍ତି, କେବେ ବି କରିନାହାନ୍ତି? ମୁଁ ଶାଳୀନତା କ୍ରସ୍ କରିନି, ଅନୁଭବ କେମିତି କରିବି ମ୍ୟାଡମ୍, ମୁଁ ଶାଳୀନତା ଭିତରେ ରହିଛି, ମୋ ଲିମିଟ୍ ଭିତରେ ରହିଛି, ଆପଣ କଷ୍ଟ୍ୟୁମ୍ ଦେଖି ଦିଅନ୍ତୁ। ତାହେଲେ ମନ୍ଦାକିନୀ ମ୍ୟାଡମ୍ଙ୍କୁ ଜଣେ ଆପଣ ମନ୍ଦାକିନୀ ମ୍ୟାଡମ୍ଙ୍କୁ ଗୋଟେ ଦର୍ଶକ ହିସାବରେ ନିଅନ୍ତୁ, ଗୋଟେ ଦର୍ଶକକୁ ତାହେଲେ କାହିଁକି ଭଲ ଲାଗିଲାନି? ଯଦି ଆପଣଙ୍କ ପରଫର୍ମାନ୍ସ ଏତେ ଭଲ ଥିଲା ଆଉ ଆପଣଙ୍କ ଡ୍ୟାନ୍ସରେ ସମସ୍ତେ ଝୁମୁଥିଲେ, ଆଜି ଭିୟର ହିସାବରେ ମନ୍ଦାକିନୀ ମ୍ୟାଡମ୍ଙ୍କୁ କାହିଁ ଖରାପ ଲାଗିଲା? ଶୁଣନ୍ତୁ, ତାଙ୍କ ମତ ସେଇଟା ତାଙ୍କ ଚୁଜ୍, ତାଙ୍କ ରୁଚି, ତାଙ୍କୁ କୋଉଟା ଭଲ ଲାଗିବ ନ ଲାଗିବ ତାଙ୍କ ଉପରେ ଡିପେଣ୍ଡ କରେ, ମୁଁ ତ କାହା ରୁଚି ଚେଞ୍ଜ କରିପାରିବିନି, କାହାକ ମାଇଣ୍ଡ କି ଚେଞ୍ଜ କରିପାରିବିନି, କାହା ମନକୁ ଚେଞ୍ଜ କରିପାରିବିନି। ଆପଣ ତ ଦର୍ଶକଙ୍କ ପାଇଁ ପରଫର୍ମ କରୁଛନ୍ତି ନା, ତ ଦର୍ଶକର ଆଦୃତି ବି ତ ଆପଣଙ୍କ ପାଇଁ ଖୁବ ଜରୁରୀ। ଶୁଣନ୍ତୁ, ସବୁ ଯେତେ କଳାକାର ଅଲିଉଡ ଯେତେ ଗ୍ଲାମର ଲାଇନ ଅଛି ସମସ୍ତଙ୍କୁ ସମସ୍ତଙ୍କୁ ଭଲ ପାଆନ୍ତି ଅଡିଏନ୍ସ, ମତେ କହିଲେ ତମ ଯେତେ ମାନେ ଅଡିଏନ୍ସ ଅଛନ୍ତି ସବୁ ଆର୍ଟିଷ୍ଟ ମାନେ ଭଲ ପାଆନ୍ତି, ଏମିତି ବି କିଛି ଅଛନ୍ତି ଦର୍ଶକ କି ଆର୍ଟିଷ୍ଟ ଗୋଟେ ଆର୍ଟିଷ୍ଟ ଭଲ ପାଆନ୍ତିନି, ଲାଇକ୍ କରନ୍ତିନି, ତାଙ୍କ ଇଏ କରନ୍ତିନି, ସେ ହଠାତ୍ କଣ ପାଇଁ ରାଗିଗଲେ ସେ ଜାଣିଥିବେ, କିନ୍ତୁ ଆଇଥର ମତେ ମୋ ପରଫର୍ମାନ୍ସ ତାଙ୍କୁ ମୋ ଠିକ୍ଠାକ୍ ଥିଲା, ଆଇଥର ଭଲ ଲାଗିନଥିବ ସେଥିପାଇଁ ସେ ରାଗି ଯାଇଥିବେ, କିନ୍ତୁ ମୋ ପରଫର୍ମାନ୍ସ ରେ ବେଷ୍ଟ ଥିଲା, ମୁଁ କିଛି ବି ରଙ୍ଗ ନଥିଲା, ସେ ଯୋଉ କହୁଛନ୍ତି ମୋର କିଛି ବି, ଆପଣ ନିଜେ ଦେଖନ୍ତୁ ଭିଜୁଆଲରେ, ଭିଜୁଆଲ ଯଦି ରଙ୍ଗ ଅଛି ତାପରେ ମତେ ଆଲିଗେସନ ଲଗାନ୍ତୁ, ଭିଜୁଆଲ ଯଦି ରାଇଟ୍ ଅଛି ତାହେଲେ ମତେ ବେକାର ଆଲିଗେସନ ଲଗେଇକି ଏସବୁ ଖାଲି ମାନେ ବେକାର ମାନେ ଦେଖନ୍ତି ମାନେ ଫାଲତୁରେ ବ୍ଲେମ୍ କରିବା ମୋ ଉପରେ ଗୋଟେ ଆର୍ଟିଷ୍ଟ ଆଲିଗେସନ ଲଗେଇବା ଠିକ ନୁହେଁ, ମୋ ଦାନାପାଣି କଥା ମୋ ଦାନାପାଣି କାହିଁକି ମାରୁଛନ୍ତି ଆପଣ? ମତେ ମୋର ହଉଛି ମୋ କାମ କରିବାକୁ ଦିଅନ୍ତୁ, ଆକ୍ଟିଂ କରିବାକୁ ଦିଅନ୍ତୁ, ମୋ ମତେ ମୋ ପ୍ରଫେସନ ହଉଛି ମୁଁ ଯୋଉ ଆଇଟମ୍ କରୁଛି ମତେ ଆଇଟମ୍ କରିବାକୁ ଦିଅନ୍ତୁ, ଠିକ ଅଛି? ଅଧଟା ତାଙ୍କ ତାଙ୍କ ପ୍ରଫେସନ ଯାହା ଯୋଉ ଆଇଟମ୍ ସଙ୍ଗ ମାନେ ଆଇଟମ୍ ଗର୍ଲ ସେ, ତେଣୁ ଏଇ ନୃତ୍ୟ ତାଙ୍କର ପେଶା, ସେଭଳି ନୃତ୍ୟ ପ୍ରଦର୍ଶନ ସେ
କରନ୍ତି, ତେଣୁ ଏଥିରେ କୌଣସି ତାଙ୍କୁ ଅଶ୍ଳୀଳତା ଲାଗୁନି ବା ଏଥିରେ କୌଣସି ଖରାପ ହିଁ ସେ ଅନୁଭବ କରିପାରୁନାହାନ୍ତି ମନ୍ଦାକିନୀ ମ୍ୟାଡ଼ାମ। ଦର୍ଶକ ହିସାବରେ ବିରୋଧ ଦେଖନ୍ତୁ, କାହାକୁ କେଉଁଟା ଭଲ ଲାଗିବ ସେଟା ନିଜର ଆପ୍ନା ଆପ୍ନା ଯେଉଁ କହନ୍ତିନି ପସନ୍ଦ ବା ନିଜ ନିଜ ରୁଚି ରହିଛି। ଆପଣଙ୍କୁ ହୁଏତ ତାଙ୍କ ନାଚ ଭଲ ନ ଲାଗୁଥାଇପାରେ ବା ତାଙ୍କ ପୋଷାକ ଭଲ ଲାଗୁନଥାଇପାରେ ବା ଆପଣ ସେଥିରେ କିଛି ଅଶ୍ଳୀଳତା ଅନୁଭବ କରୁଛନ୍ତି, ସେଟା ଆପଣଙ୍କ ଟୋଟାଲି ପର୍ସନାଲ ଭିୟୁ। କିନ୍ତୁ ଆପଣ ଗୋଟେ ଅଭିନୟ ସରିଲା ପରେ ପରବର୍ତ୍ତୀ ମୁହୂର୍ତ୍ତରେ ଯାଇକି ତ ତାଙ୍କ ଷ୍ଟେଜ୍ ପଛପଟେ ବୁଝେଇ ପାରିଥାନ୍ତେ ବା ଆପଣ କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା କରିଥାନ୍ତେ କି ନାହିଁ ପରଫର୍ମାନ୍ସକୁ ବନ୍ଦ କରାଯାଉ ବୋଲି, ସେ ଟେକା ବି ଫୋପାଡ଼ିକି ଆପଣ ଗୋଟେ ଯେଉଁ ସମସ୍ତଙ୍କର ଯେଉଁ ଆଟେନସନ୍ ଯେଉଁ ଡ୍ର କଲେ ଗୋଟେ ତାଙ୍କ ପ୍ରତି ଗୋଟେ ମାନେ ତାଙ୍କୁ ମାନସିକ ଆଘାତ ଏଇଟା ଦେଲାନି ବୋଲି ଆପଣ ଅନୁଭବ କରିନାହାନ୍ତି କି ଜଣେ କଳାକାର ହିସାବରେ? ଶୁଣନ୍ତୁ, ମୁଁ ମାନସିକ ଆଘାତ କି ତାଙ୍କ ଦେହରେ ଆଘାତ ଦେବା ପାଇଁ ଷ୍ଟେଜରୁ ଏମିତି କଲେ ସେ ଜାଣିପାରିବେ ଯେ ଇଏ ଗୋଟେ ଅବରୋଧ ଆସୁଛି ମୋ ପାଇଁ, ସେ ସେଉଠୁ ପଳେଇଯିବା କଥା। ଭିତରେ ରହିଲେ ଗୋଟେ ଆର୍ଟିଷ୍ଟ କି ଟେକା ଗୋପାଡ଼ିଲେ କି ଜୋତା ଗୋପାଡ଼ିଲେ କେତେ ସ୍ୱାଧୀନତା ଭିତରେ ସେ ଦର୍ଶକ ମାନେ କହିବେ? ସେ ଯୋଉ ଆପଣ ଯୋଉ କଥା କହିଲେ, ରାଇଟ୍ କଥା କହିଲେ, ମୁଁ ଯଦି କଲି କହିପାରିଥାନ୍ତେ ପଛପଟେ ଆସି କଣ କରିପାରିଥାନ୍ତେ, କିନ୍ତୁ ହଠାତ୍ ଗୋଟେ ରାଗି ଯାଇକି ମାନେ ମନ୍ଦାକିନୀ ମ୍ୟାଡମ୍ କୁହନ୍ତୁ, ଆପଣ ତ ମୁଁ ଯାହା କହିଲି ଆପଣ ତ ତାଙ୍କୁ ବୁଝେଇ ପାରିଥାନ୍ତେ, ଆଲୋଚନା ଫାର୍ଷ୍ଟ ଆଲୋଚନା ତ କରିଥାନ୍ତେ, ବିରୋଧ ବିରୋଧ ଜାଗାରେ ଆଲୋଚନା ଆଲୋଚନା ବାଟରେ ଯାଇଥାନ୍ତା, ପରଫର୍ମାନ୍ସ ସରିଥାନ୍ତା, ଆପଣ ବ୍ୟକ୍ତିଗତ ଭିୟୁ ମାନେ ଦେଇଥାନ୍ତେ, ହୁଏତ ରାନୀ ମ୍ୟାଡମ୍ ତାକୁ ଗ୍ରହଣ କରିପାରିଥାନ୍ତେ, କିନ୍ତୁ ଏମିତି କାହିଁ କଲେ? ଏମିତି ଏମିତି କିଛି ମାନେ ମୁଁ ରାଗି ନାହିଁ କି କିଛି ନାହିଁ, ମୁଁ କହିଲି ଏଇ ଜିନିଷଟା ଯୋଉ ହୋ ମଝିର ମାନେ ଗୁଞ୍ଜରଣ ସୃଷ୍ଟି ହଉଥିଲା ସେଟା ଧୀରେ ଧୀରେ ବଢି ବଢିକା ଚାଲିଥିଲା, ସିଏ ଫୁଲ ତୋଳା ଖୋଲି ଫୁଲ ସବୁ ଦିଆଗଲା, ତାକୁ ସବୁ ଟୋକାଙ୍କ ଉପରୁ ଫୋପାଡ଼ି ଇଏ କରି ପୁରା ମାନେ କେମିତି ଗୋଟେ ଅଶ୍ଳୀଳ ନାଚଟା, ସେଟା ଭିଜୁଆଲରେ ଦେଖନ୍ତୁ କେମିତି ବକ୍ଷସ୍ଥଳ ମାନେ ଦୌଲୁଛି, ସେଇଟାକୁ ମୁଁ ସହ୍ୟ କରିପାରିଲିନି, ଯେହେତୁ ମୁଁ କୌଣସି ରାଗ ନାହିଁ କିଛି ନାହିଁ, ମୁଁ ଭଲରେ ମାନେ ଯାତ୍ରା ଦେଖିବାକୁ ଯାଇଛି। ଆପଣ ନୃତ୍ୟ କମ କରୁଥିଲେ, ଲୋକଙ୍କୁ ନିଜ ପ୍ରତି ଆକର୍ଷିତ ଅଧିକା କରୁଥିଲେ, ପ୍ରଭୋକ ଅଧିକା କରୁଥିଲେ, ପ୍ରପର୍ଟି ଥିଲା ଆଜ୍ଞା। ଶୁଣନ୍ତୁ, ସେ ଯୋଉ କହୁଛନ୍ତି ସେଟା ଗୋଟେ ମୋ ପାଇଁ ଗୋଟେ ପ୍ରପର୍ଟି ଥିଲା, ମୁଁ ସେ ପ୍ରପର୍ଟିଟା ମୁଁ ୟୁଜ୍ କରୁଥିଲି, ସେଟା ମୁଁ କଣ ଭୁଲ କରିଦେଲି? କଣ ଭୁଲ କରିଦେଲି ଆପଣ ନିଜେ କୁହନ୍ତୁ, ମୁଁ ପ୍ରପର୍ଟି କି ୟୁଜ୍ କରିବା କଣ ମୋର ଭୁଲ? ପ୍ରପର୍ଟି ଯଦି ଗୋଟେ ଆମର ଡ୍ୟାନ୍ସ ରେ ବହୁତ ପ୍ରକାର ପ୍ରପର୍ଟି ୟୁଜ୍ କରାଯାଏ, କିନ୍ତୁ ଏ ପ୍ରପର୍ଟି ଯଦି ୟୁଜ୍ କଲି ହଠାତ୍, ଆପଣ ଗୋଟେ ବି ଲେଡିଜ୍, ଆପଣ ବି ଗୋଟେ ସ୍ୱାଧୀନତା ଜାଣିଛନ୍ତି, ସବୁ ବି ଜାଣିଛନ୍ତି, କିନ୍ତୁ ହଠାତ୍ ଏମିତି କରିବାଟା ଆପଣ ମତରେ ନିଜେ ନିଜେ ରିଅଲାଇଜ୍ କରନ୍ତୁ କଣ କରିଛନ୍ତି। ମୁଁ କୌଣସି ଜଜମେଣ୍ଟ ଦେଇପାରିବିନି ମ୍ୟାଡମ୍, ମୁଁ ଜଜମେଣ୍ଟ ଦେଇପାରିବିନି, ମୁଁ ଉଭୟ ପକ୍ଷଙ୍କ କଥା ଶୁଣୁଛି, ତେଣୁ ମୁଁ ଏଠି ଜଜମେଣ୍ଟ ଦେବା ପାଇଁ ନାହିଁ, ମୁଁ ଭିୟୁ ଜାଣିବା ପାଇଁ ଚାହୁଁଛି କଣ ଘଟିଥିଲା। ଆପଣଙ୍କୁ ଲାଗୁନି କି 5000 ଦର୍ଶକଙ୍କ ସାମ୍ନାରେ ଏଭଳି ନୃତ୍ୟ ପ୍ରଦର୍ଶନ ନ କରିବାଟା ଉଚିତ ବୋଲି? ମନ୍ଦାକିନୀ ମ୍ୟାଡମ୍ଙ୍କୁ କାହିଁକି ଖରାପ ଲାଗିଲା? ଜଣେ ମହିଳାଙ୍କ ହିସାବରେ ସେ ବାରମ୍ବାର କହୁଛନ୍ତି କି ଝିଅ ଜାଣୁ କି ତା ବିଷୟରେ କଥାବାର୍ତ୍ତା ହେଉଛନ୍ତି ବା ଆକୁ ପସନ୍ଦ କରୁନାହାନ୍ତି, ସେଥିପାଇଁ ମୁଁ କେବଳ ତାକୁ ତା ଆଟେନସନ୍ ଡ୍ର କରିବା ପାଇଁ ଗୋଟେ ଟେକାଟିଏ ଷ୍ଟେଜ୍କୁ ଫୋପାଡ଼ିଥିଲି, ମୋର କୌଣସି ତାଙ୍କୁ ଆଘାତ ଦେବାର କୌଣସି ପ୍ରକାର ମୋର ମୋଟିଭ୍ ନଥିଲା। ଲୋକମାନେ କଥା ହଉଛି ସମାଲୋଚନା କରୁଛନ୍ତି, ସେଠି 5000 ଲୋକ ଦର୍ଶକ ଉଠି କହିଥାନ୍ତେ ପଳେଇ ଯାଅ, ଟେକା 5000 ଜଣଙ୍କର ନୁହେଁ, 5000 ଟେକା ଫୋପାଡ଼ା ହେଇଥାନ୍ତା ମତେ ଆଗେ, ସେଠି ପଡ଼ିଆରେ ହଉଥିଲା 5000 ଟେକା ଫୋପାଡ଼ା, ଜଣେ କାହିଁ ଟେକା ଫୋପାଡ଼ିଲା? ଆଉ ତ କାହିଁ ସମସ୍ତେ ଏନ୍ଜୟ କରୁଥିଲେ, ଝୁମୁଥିଲେ ମୋ ଡ୍ୟାନ୍ସ ବି, କାହିଁ ତ କେହି କହିଲେନି ଏଟା ରଙ୍ଗ କହୁଛନ୍ତି, ମିଛ କହୁଛନ୍ତି। ନାଇଁ, ଯାତ୍ରାରେ ବର୍ତ୍ତମାନ ଏଇଟା ଗୋଟେ ଟ୍ରେଣ୍ଡ ହେଇଯାଇଛି କି ମ୍ୟାଡମ୍, ଏଭଳି ନୃତ୍ୟ ପ୍ରଦର୍ଶନୀ କରିବା ମାନେ ରେକର୍ଡ ଡାନ୍ସ ନାଁରେ? ଟ୍ରେଣ୍ଡ କ'ଣ ଯାତ୍ରାରେ ନାଁ କାହିଁ ଦଉଛନ୍ତି? ଯାତ୍ରା କ'ଣ ଟ୍ରେଣ୍ଡ? ସବୁ ମାନେ ଗୋଟେ ଆପଣ ମାନେ ସିନେମା ଗ୍ଲାମର ଇଣ୍ଡଷ୍ଟ୍ରି ମାନେ ହଲିଉଡ କତିରୁ ସାଉଥ କତିରୁ ନେଇକି ଜଲିଉଡ ପର୍ଯ୍ୟନ୍ତ, ହଲିଉଡରେ ହଲିଉଡ ସବୁ ଦେଖନ୍ତୁ, ସବୁ ସେଇଟା ତ ହଲିଉଡ ନଥିଲା କି ମ୍ୟାଡମ୍, ସେଟା ତ ହଲିଉଡ ନଥିଲା କି ବଲିଉଡ ନଥିଲା କି ଟଲିଉଡ ନଥିଲା, ନା ସେଟା ଜଲିଉଡ ହି ଥିଲା, ଯୋଉ ମୁଁ ସେଇଟା ବାରମ୍ବାର କହୁଛି। ଆପଣ ଲାଇଭ ପରଫର୍ମ କରୁଛନ୍ତି ସେଠି, ସେଠି ଆପଣ ଗୋଟେ ମାସ ଅଡିଏନ୍ସ ଦେଖୁଛି ମ୍ୟାଡମ୍, ମାସ ଅଡିଏନ୍ସ ଦେଖୁଛି। ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନୀ ବିରୋଧ କରାଯାଉଛି, ଆଇଟମ ନୃତ୍ୟ ବାହାନରେ ଅଶ୍ଳୀଳ ନୃତ୍ୟ କିଏ କରିଛି ଆଜ୍ଞା? ଦେଖନ୍ତୁ ମତେ, ମୋ କଥାଟା କୁହନ୍ତୁ, କାହା କଥା କୁହନ୍ତୁନି, ମୁଁ ଅଶ୍ଳୀଳ ନୃତ୍ୟ କରିଛି କି? ଆପଣ ଦେଖନ୍ତୁ, ମୁଁ ଅଶ୍ଳୀଳ ନୃତ୍ୟ କରିଛି, ମୋ ଭିଜୁଆଲରେ ଅଛି ଅଶ୍ଳୀଳ ନୃତ୍ୟ, ମତେ କହୁଛନ୍ତି ଯୋଉ ଇସୁଟା ବର୍ତ୍ତମାନ ହେଇଛି। ରାନୀ ମ୍ୟାଡମ ଅଶ୍ଳୀଳ ନୃତ୍ୟ କରିଛନ୍ତି କି ଆପଣଙ୍କୁ ଲାଗୁଛି କି? ଦର୍ଶକ ହିସାବରେ ଆପଣ ଲାଇଭ ଦେଖିଛନ୍ତି, ଭିୟୁ କହିବ, କମେଣ୍ଟ କହିବେ, ଭିଜୁଆଲ ଯାହା ଦେଇଛନ୍ତି ମାନେ ଅଛି ଲୋକମାନଙ୍କ ପାଖର, ଲୋକମାନେ ହିଁ କହିବେ, ଦର୍ଶକ ମାନେ ହିଁ କହିବେ, ଯେତିକି ଦର୍ଶକ ଥିଲେ ଆଉ ତାପରେ ଆଉ ଯୋଉ କୋଉଟା ଠିକ କୋଉଟା ଭୁଲ। ମୁଁ ଯଦି ଦେଖନ୍ତୁ ସମୟ ବଦଳିଛି, ଡାନ୍ସ ଶୁଣନ୍ତୁ ମ୍ୟାଡମ, ବିରୋଧ କରିଛି
ସମୟ ବଦଳିଛି ଏବଂ ଯେଉଁ ନୃତ୍ୟର ଯେଉଁ ମାଧ୍ୟମ ବା ପ୍ରଦର୍ଶନୀ ତା ବି ବଦଳିଛି, କଷ୍ଟ୍ୟୁମ୍ ବି ବଦଳିଛି। ଆପଣ ଦେଖିବେ ପ୍ରତ୍ୟେକ ମୁଭି ବି ଦେଖିବେ ହିରୋ ମାନେ ହିରୋଇନ୍ଙ୍କ କଷ୍ଟ୍ୟୁମ୍ କଥା କୁହନ୍ତୁ, ଯଦି ଆପଣଙ୍କ ତାକୁ ନେଇକି ବିରୋଧ, ମୁଁ ଯାହା ବୁଝିପାରୁଛି ଆପଣଙ୍କ କଥାରୁ, ତାହେଲେ ବହୁତ କିଛି ଚେଞ୍ଜ ହେଲାଣି, ଦର୍ଶକ ବି ତାକୁ ଗ୍ରହଣ କରିସାରିଲେଣି। ତେଣୁ ଆପଣ କାହିଁ ଏଥିରେ ଗ୍ରହଣ କରିବାରେ ଅସୁବିଧା କେଉଁଠି ରହିଲା? ଦୁନିଆ ବଦଳିଲାଣି, ସବୁ ନଜରିଆ ବି ବଦଳିବା ଉଚିତ। ଶୁଣନ୍ତୁ, ମୁଁ କଷ୍ଟ୍ୟୁମ୍ ପାଇଁ କିଛି କହି ନାହିଁ, ଓକେ, ନାଚ ପାଇଁ ବି କିଛି କହିନି। ମୁଁ କହିଛି ଅଶ୍ଳୀଳ ଯୋଉ ଦେହ ପ୍ରଦର୍ଶନଟା, ମୁଁ ଡ୍ୟାନ୍ସ ପାଇଁ କିଛି କହିନି, ସେଟା ନାଚ ନଥିଲା, ପୁରା ଦେହ ପ୍ରଦର୍ଶନ ଥିଲା। ମୁଁ କଣ ଦେହ ପ୍ରଦର୍ଶନ କରିଦେଲି ଆପଣ କହିପାରିବେ କି? ସେ ଭିଡିଓରେ ଦେଖେଇ ପାରିବେ କି ମୁଁ କଣ ଦେହ ପ୍ରଦର୍ଶନ କରିଦେଲି? ହଁ ଦେଖାନ୍ତୁ ମତେ, ଦେଖନ୍ତୁ ମ୍ୟାଡାମ, ମୁଁ କଣ ଦେହ ପ୍ରଦର୍ଶନ କରିଦେଲି? ମୁଁ ତ ଡ୍ୟାନ୍ସ ପିନ୍ଧୁଥିଲି, ମୁଁ ତ ଡ୍ୟାନ୍ସ କରୁଥିଲି, କଣ ଦେହ ପ୍ରଦର୍ଶନ କରିଦେଲି ଆପଣ ଦେଖାନ୍ତୁ ମତେ, ଯଦି ସେମିତି କିଛି ଅଶ୍ଳୀଳତା ଭର ରହିଛି ତାହେଲେ ଏଇଟା ଯାତ୍ରା କମିଟି ଡିସାଇଡ୍ କରିବା କଥା କି ତାଙ୍କ ଆସୁଥିବା କଳାକାରମାନେ କ'ଣ ପିନ୍ଧିବେ, କିଭଳି ନୃତ୍ୟ ପରିବେଷଣ କରିବେ। ଯଦି ଯାତ୍ରାର ଯେଉଁମାନେ ପ୍ରଯୋଜକ ହୁଅନ୍ତୁ ବା ଡାଇରେକ୍ଟର ହୁଅନ୍ତୁ ବା ଯେଉଁମାନେ ମାଲିକ ରହିଛନ୍ତି, ଯଦି ସେମାନଙ୍କୁ କୌଣସି ଅସୁବିଧା ନାହିଁ, ସେମାନେ ଯଦି ନିଜ ସୀମା ଭିତରେ ରହିକି ନିଜର ମାନେ ନୃତ୍ୟ ପରିବେଷଣ କରୁଛନ୍ତି, ଏତେ ତ କୌଣସି ଅସୁବିଧା ନାହିଁ। ଯଦି ଆପଣଙ୍କୁ ଦେଖିବା ପାଇଁ ଏଇଟା ଖରାପ ଲାଗୁଛି, ହୁଏତ ଆପଣ ନ ଆସିପାରନ୍ତି, ବିରୋଧ କରିପାରିବେ, ବିରୋଧର କାହା ଉପରେ କୌଣସି ଅବଷ୍ଟେକଲ୍ ନାହିଁ, କିନ୍ତୁ ବିରୋଧର ଗୋଟେ ମାଧ୍ୟମ ରହିଛି। ସିଏ ଗୋଟେ କଳାକାର, ସିଏ ବି ମଧ୍ୟ କାହା ଅଣ୍ଡରରେ କାମ କରୁଛନ୍ତି। ଯଦି ସେ ତାଙ୍କୁ ପରଫର୍ମ କରିବା ପାଇଁ ଅନୁମତି ଦିଆଯାଇଛି ଏବଂ ସେ ନିଜ ଲିମିଟେସନ ଭିତରେ ନିଜ ସୀମା ଭିତରେ ପରିବେଷଣ କରୁଛନ୍ତି, ତାହେଲେ ଅସୁବିଧା କେଉଁଠି? ଯଦି ଆପଣଙ୍କୁ ଅସୁବିଧା ଲାଗୁଛି, ଆପଣ ତ ଜାଣିଛନ୍ତି ଯାତ୍ରାରେ ଏମିତି ରେକର୍ଡ ଡ୍ୟାନ୍ସ ହୁଏ, ତାହେଲେ ଆପଣ ଆସୁଥିଲେ କ'ଣ ପାଇଁ? ଦେଖିବା ପାଇଁ ଆସିନଥାନ୍ତେ? ତାହେଲେ ଆପଣ କଳାକୁ ଏନ୍ଜୟ କଲେନି, ବିରୋଧ କାହିଁ କଲେ? ଶୁଣନ୍ତୁ, ମୁଁ କହୁଛି ଶୁଣନ୍ତୁ, ଯାତ୍ରା ଦେଖିବା, କଳା ଦେଖିବା ବା କଳାକାର ହବା, ଏଇଟା କିଛି ଖରାପ କଥା ନୁହେଁ, ଏଇଟା ବହୁତ ସମ୍ମାନସ୍ପଦର କଥା। ତା ମାନେ ନୁହେଁ ଯେ ଓଡ଼ିଶାରେ ଆମେ ଜନ୍ମ ହେଇଛି, ଓଡ଼ିଶା ସମାଜରେ ସଂସ୍କୃତିକୁ ଆମେ ଭୁଲିକି ନାଚ ବାହାନାରେ ଯୋଉ ମାନେ ଯୋଉଟା ସମ୍ମାନସ୍ପଦ ଗୋଟେ ଝିଅର ଯୋଉଟା ଆଭୂଷଣ ସେଇଟାକୁ ପ୍ରପର୍ଟି ବୋଲି ଭାବିବା, ବାରମ୍ବାର ରାନୀ ମ୍ୟାଡମ୍ ତ କହୁଛନ୍ତି ସେ କୌଣସି ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରିନାହାନ୍ତି, ନିଜ ସୀମା ଭିତରେ ରହି ସେ ନୃତ୍ୟ ପରିବେଷଣ କରିଛନ୍ତି। ମୁଁ ନାଚ ବାହାନାରେ ସେଠି ଡ୍ରେସ୍ ଖୋଲିକି ଦେଖାଉଥିଲି ଲୋକମାନଙ୍କୁ, ମୁଁ ନାଚୁଥିଲି ନା ସେଠି ଭିଜୁଆଲରେ ଦେଖନ୍ତୁ ମୁଁ କେମିତି ନାଚୁଛି, ମୁଁ କୋଉ ସ୍ପିଡରେ ମୁଁ ବଡିର ମାନେ ସ୍ପିଡ ଟାକୁ ଦେଖନ୍ତୁ ମୁଁ ନାଚୁଛି ଡ୍ୟାନ୍ସ କରୁଛି କୋଉ ଆଙ୍ଗଲରେ, କିନ୍ତୁ ମୁଁ କଣ ସେଠି କଣ ନାଚୁନଥିଲି? ବଡିର ଡ୍ରେସ୍ ଗୋଟେ ଗୋଟେ ଖୋଲୁଥିଲି ଖୋଲୁଥିଲି କି ଆପଣ ଯୋଉ କହିଲେ ନାଚ ବାହାନାରେ ଏଇ ଯୋଉ ମାନେ ନୃତ୍ୟ ବାହାନାରେ କଳାକାର ବୋଲି ଆପଣ କିଛି ବି ପିନ୍ଧି ପାରିବେ, ଆଉ କିଛି ବି ପିନ୍ଧି କୋଉ ବି ଷ୍ଟେଜରେ କୋଉ ବି ପ୍ଲାଟଫର୍ମରେ ଆପଣ କିଛି ବି ପରଫର୍ମାନ୍ସ କରିବେ? ପ୍ରତ୍ୟେକଟି ଭିୟର୍ସ ର ମତାମତ ଜଣେ କଳାକାର ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ବୁଝିପାରୁଛନ୍ତି ତ? ଯଦି ମନ୍ଦାକିନୀ ମ୍ୟାଡାମ ଗୋଟେ ଭିୟର ହିସାବରେ ଆପଣଙ୍କୁ କୌଣସି ମତ ଦଉଛନ୍ତି, ତାହେଲେ ତାକୁ ଗ୍ରହଣ କରିବାର କାପାସିଟି ରଖନ୍ତୁ। ଶୁଣନ୍ତୁ, ମୁଁ କଣ କହୁଛି, ପ୍ରପ୍ ର ୟୁଜ୍ ଡ୍ୟାନ୍ସରେ କ'ଣ ହୁଏ ସେଟା ଆମେ ଜାତୀୟ ମାଧ୍ୟମ ମାନେ ଗଣମାଧ୍ୟମରେ ବି ଦେଖିଛେ, ପ୍ରପ୍ କେମିତି ୟୁଜ୍ ହୁଏ ସେଟା ସମସ୍ତେ ମଧ୍ୟ ଜାଣନ୍ତି ଡ୍ୟାନ୍ସରେ, କିନ୍ତୁ ତା ଅର୍ଥ ନୁହେଁ ଆପଣ ଯେକୌଣସି ପ୍ଲାଟଫର୍ମରେ ଯାହା ବି ପିନ୍ଧି କିଛି ପରଫର୍ମ କରିବେ ଏବଂ ଆପଣ ତାକୁ କେବେ ମୁଁ ନୃତ୍ୟ ପରିବେଷଣ କରୁଥିଲି। ନୃତ୍ୟ କମ ଲୋକଙ୍କୁ ପ୍ରଭାବ କଲା ବେଳେ ଅଧିକ ଲାଗୁଛି, ନଜରଟା ସେମିତି ଲାଗୁଛି, ପ୍ରଭାବ କରୁନି। ମୁଁ ତ ମାନେ 3 ଇୟର୍ସ ପରେ ହେଲାଣି ମୁଁ ଏ ଲାଇନ୍ରେ ଯାତ୍ରା ଇଣ୍ଡଷ୍ଟ୍ରି ଆଇଟମ୍ କରୁଛି, କାହିଁକି ତ ପ୍ରଭାବିତ କରିନି? ମୋ ଡ୍ୟାନ୍ସ ରେ ସମସ୍ତେ ଏନ୍ଜୟ କରୁଛନ୍ତି, ଖୁବ ପ୍ରଶଂସା କରୁଛନ୍ତି ମୋ ଡ୍ୟାନ୍ସ ରେ, ପ୍ରଶଂସା ମୁଁ ଯୋଗ୍ୟ, ମୁଁ କୋଉଦିନ ଫୁରସତ ନାହିଁ, ସବୁଦିନ ମୁଁ ମାନେ ପ୍ରୋଗ୍ରାମ କରୁଛି, କିନ୍ତୁ ଯୋଉ କହୁଛନ୍ତି ମୁଁ ଯୋଉ ମାନେ
କହୁଛନ୍ତି ମୁଁ ଯୋଉ ମାନେ ନିଜର ମାନେ ସୀମା ଭିତରେ ରହିଲିନି, ମାନେ ସୀମା ବାହାରେ ଚାଲିଗଲି। ଦେଖନ୍ତୁ ଆପଣ ପୋଷାକରେ ମୁଁ ଡ୍ରେସ୍ ସୀମା ଭିତରେ ଅଛି, ମୁଁ ଆଇଟମ୍ ଗୋଟେ ଆଇଟମ୍ ଆଇଟମ୍ କଷ୍ଟ୍ୟୁମ୍ ମୋ ଡ୍ୟାନ୍ସ ଅନୁସାରେ ମୋର ଯୋଉ କଷ୍ଟ୍ୟୁମ୍ଟା ପୁତିନି ମୋର ପରଫେକ୍ଟ। ଚାଲ ଠିକ୍ ଅଛି, ମନେ କିରି ମ୍ୟାଡମ୍ ଶେଷ ପ୍ରତିକ୍ରିୟା କ'ଣ ରଖିବେ? ରାନୀ ମ୍ୟାଡମ୍ ତାଙ୍କ ପକ୍ଷ ରଖିଦେଲେ। ଆଜ୍ଞା ଆଜ୍ଞା, ଲାଷ୍ଟରେ ମୁଁ କହିବି, ସମାଜରେ ଆମେ କଳାକୁ ସମ୍ମାନ ଦବା, କଳାକାର ମାନଙ୍କୁ ସମ୍ମାନ ଦବା, ଆଉ ସମାଜରେ ଆମର ଓଡ଼ିଶା ଜଗନ୍ନାଥ ଦେଶ, ଆମେ ଯେମିତି କଳା ସମାଜ, ଆମେ ଜଲି ଆମେ ବଲିଉଡ ନୁହେଁ କି ଓଲିଉଡ ନୁହେଁ କି ଆମେ ବାହାର ଦେଶର ସଭ୍ୟତା ନୁହେଁ, ଆମେ ଏଇ ଜଗନ୍ନାଥ ଦେଶର ଲୋକ, ଆମେ ଓଡ଼ିଆ ଲୋକ। ତେଣୁ ସିଏ ପୁଣି ଭଦ୍ରକ ମାଟି, ଭଦ୍ରକ ମାଟିରେ ଭଦ୍ରକ କାଳୀ ମାନେ ଜାଗାରେ ଯାତ୍ରା ହଉଥିଲା, ତେଣୁ ମାଙ୍କ ପାଖରେ ଏଇ ଭଳିଆ ଯାତ୍ରାରେ ଗୋଟେ ମା, ସିଏ ଯେହେତୁ ଗୋଟେ ଝିଅ, ସିଏ ବି ଦିନେ ମା ହବ, ତେଣୁ ଗୋଟେ ମା ର ଯୋଉଟା ଭିତରେ ରହିବା ଜିନିଷ ତାକୁ ଯଦି ପ୍ରପର୍ଟି ଭାବେ ୟୁଜ କରାଯାଏ, ସେଟା ମତେ ବହୁତ ବହୁତ ଖରାପ ଲାଗେ। ଠିକ ଅଛି, ଯୋଉଟା ଗୋଟେ ଝିଅର ଆଭୂଷଣ, ଗୋଟେ ମା ହିସାବରେ ଏଭଳି ମନ୍ତବ୍ୟ ରଖିଛନ୍ତି ବା ଏଭଳି କାର୍ଯ୍ୟ କରିବାକୁ ପଛେଇ ନଥିଲେ ମନ୍ଦାକିନୀ ମ୍ୟାଡମ। କେବଳ ଡ୍ର ଆଟେନସନ ଡ୍ର କରିବା ପାଇଁ କି ଏଭଳି ନୃତ୍ୟ ପରିବେଷଣ କର ନାହିଁ, ଲୋକେ ତମୁନି ସମାଲୋଚନା କରୁଛନ୍ତି, ତେଣୁ ଏଭଳି କର ନାହିଁ ବୋଲି ତାଙ୍କର ଉଦ୍ଦେଶ୍ୟ ଥିଲା। ଏପଟେ ରାନୀ ମ୍ୟାଡମ୍ କହୁଛନ୍ତି କି ସେ କୌଣସି ପ୍ରକାର ପ୍ରୋଭୋକ କାହାକୁ କରିନାହାନ୍ତି, ସେ ତାଙ୍କର ପରଫର୍ମ କରୁଥିଲେ, କେବଳ ନୃତ୍ୟ ପରିବେଷଣ କରୁଥିଲେ। ତେବେ ଯାହା ବି ହଉ, ନୃତ୍ୟ ପରିବେଷଣ ନାଁରେ ଅଶ୍ଳୀଳତାକୁ ବିଲକୁଲ ବରଦାସ୍ତ କରାଯିବ ନାହିଁ ଏବଂ ଏଭଳି ନ କରାଯିବା ମଧ୍ୟ ଉଚିତ। ତେଣୁ କେବଳ ଯାତ୍ରା କଳାକାର ନୁହନ୍ତି, ଯାତ୍ରାର ମାଲିକମାନେ ମଧ୍ୟ ଏ ପ୍ରତି ଦୃଷ୍ଟି ଦେବା ପାଇଁ ବିଭିନ୍ନ ମହଲରେ ମଧ୍ୟ ମତ ପ୍ରକାଶ ପାଉଛି। ବହୁତ ବହୁତ ଧନ୍ୟବାଦ ରାନୀ ମ୍ୟାଡମ୍, ବହୁତ ବହୁତ ଧନ୍ୟବାଦ ମନ୍ଦାକିନୀ ମ୍ୟାଡମ୍।